ରେ କାଳିଆ, ମୋ ଦେହେ ବୋଳିଦେ ତୋ ଦେହ କଳା। ତୋ ଦରଶନ ପାଇଁ କାହିଁ କେତେ ଦୂର ଆସିଛି ଧାଇଁ। ତୋର ସେ ଡଉଲ ଡାଉଲ ଚକା ଆଖି ଦୁଇଟି ମୋତେ ଆଜି ଟାଣି ଆଣିଛି ତୋ ଦୁଆରକୁ। ତୋ ବଡ଼ଦାଣ୍ଡ ଧୂଳି ମୁଣ୍ଡରେ ବୋଳି ମୋ ମନ ଆଜି ଆନ୍ଦୋଳିତ। ଏଇ ବାଟ ଦେଇ ବରଷକୁ ଥରେ ତୁ ଚାଲି ଆସୁନା ମାଉସୀ ଘରକୁ। ବଡ଼ ଦେଉଳ ଛାଡ଼ି ଟାହିଆ ହଲେଇ ଝୁଲି ଝୁଲି ଚାଲି ଆସୁ ତୁ ଭକ୍ତଙ୍କ ଗହଳିକୁ। ତୋ ଆଗମନରେ ତୁଳସୀ ତୁଳସୀ ମହକି ଉଠେ ଚତୁର୍ଦିଗ। ଆଃ, ସେ କି ମନଲୋଭା ଦୃଶ୍ୟ! ହରିବୋଲରେ ପ୍ରକମ୍ପିତ ସେଇ ଗଗନ ପବନର ଧ୍ୱନି ଆଜି ବି କାନରେ ବାଜୁଛି। ହେଲେ ତୁ ଏ କ'ଣ କଲୁ ରେ କାଳିଆ? ମୋତେ ଅବେଳାରେ କିଆଁ ଡାକି ଆଣିଲୁ? ମୁଁ କ'ଣ ତତେ ମନ ପୂରେଇ ଦେଖିପାରିବି ନା ତୋ ରୂପ ମାଧୁର୍ଯ୍ୟର ରସରେ ଭିଜି ପାରିବି? ମୁଁ ପାରିବିନି ରେ କାଳିଆ। 22 ପାହାଚରେ ଚଢ଼ିବା ପାଇଁ ତୋ ଶ୍ରୀମନ୍ଦିର କ'ଣ ମୋତେ ଅନୁମତି ଦେବ? ଏଇ ଦେଖୁନୁ କିପରି ବାଟ ଉଗାଳି ବସିଛନ୍ତି ତୋ ପଣ୍ଡା ପଢ଼ିଆରୀ। ସେମାନେ କ'ଣ ମୋତେ ଭିତରକୁ ଛାଡ଼ିବେ? ମୋ ଗୋରା ଦେହେ ଲାଗିବନି ତୋ କାଳିଆ ରଙ୍ଗ। ବେଡ଼ି ପଡ଼ିଛି ମୋ ପାଦରେ, ମୁଁ ନିଃସହାୟ। ତୋ ଏରୁଣ୍ଡି ଡେଇଁବାର ଦୁଃସାହସ ମୁଁ କରିପାରିବିନି। ତୋ ସହ ଭାବ ଲଗାଇବାର ଥିଲା ଯଦି ମୋତେ ସଜେଇଲୁ କିଆ ବିଦେଶିନୀ? ଭାବର ଠାକୁର ତୁ, ମୁଁ ଛାର ଦାସଟିଏ। ମନେ ହେଉଛି ତୋ ଭାବରେ ଭିଜିବନି ଏ ଦାସର ଅଧିକାର। ହାତ ଟେକିବିନି ତୋ ଦୁଆରେ, ଆଜି କରିଛି ମୁଁ ଅଭିମାନ। ମନ ମାରି ଆଜି ତୋ ସିଂହ ଦୁଆର ନେଉଛି ମୁଁ ଲେଉଟାଣି। ସାକ୍ଷୀ ରହିଲା ଏ ସିଂହଦ୍ୱାର, ସାକ୍ଷୀ ରହିଲା ଏ ପତିତ ପାବନ, ଖାଲି ହାତରେ ଏ ଦାସ ବିଦେଶିନୀ ଘରକୁ ବାହୁଡ଼ିବାର।